ଗାଧିକି ପଡ଼ିବ ନା ବାହାର ରେକର୍ଡ଼ିଂ କରୁଥିଲା କେହି ନାହିଁ ତ ଯେମିତି ମୁଁ ଦୟା ଫଟୋ ଭଲ ଆସେ ଭିଡ଼ିଓ ଆଜି ଲୋକ ଚାନ୍ଦୁଆ ଘାଟକୁ ଯା ସେଠି ଦେଖନ୍ତୁ ବନ୍ଧୁମାନେ ଆମର ଏଠି କେମିତି ଚାଲିଛି ଗାଧୁଆକୁ ଦି ପଞ୍ଚୁକ ଉପଲକ୍ଷେ ସେଠି ସବୁଆଡେ ଚିହ୍ନା ଚାନ୍ଦନରେ ଅଲଚାଡ଼ ଝିଅ ଆଇନି ଯାଇବ ନା ଯାଇ ହବ ଖାଲା ବେ ଯାଇ ହବନି ରେକର୍ଡ଼ିଂ କରି ବଢ଼ିଆ ପାଣି ବାଣ କାଢ ଅଛି ପୂର୍ଣ୍ଣ ଦିନ ନା ଗାତେ ରେକର୍ଡ଼ିଂ ତାପରେ କିଣି ରେକର୍ଡ଼ିଂ ଏଠି ଟିକେ ପୂଜା ଫୂଜା କରୁଛନ୍ତି ସେଠି ଆମେ କିଛି କରୁନାହାନ୍ତି ସେଠାରେ ଶାଢ଼ୀ କରୁଛନ୍ତି ଦରିଆକୁ ଆସି ଦରିଆ ପାଣି ଛୁଇଁ ଗଲେନି ପୂର୍ଣ୍ଣମୀ ମାନେ ଆଜି ଟିକେ ବୋଲି ଆଜି କିସ ଆମେ ବାର କରୁଛୁ ସାରିନି ଟାଣା ହଉଛି ଆଳେ ସେଦିନ ଆଇନା ପୂଜା ଫୂଜା ହବ ଫେଣି ଫାପଡ଼ା ହବ ହେଲା ଏପଟେ କରିବୁ ଦେଖିବୁ ପଳେଇବା କେତେ ସମୟ 2 ମିନିଟ୍ ହେଇଛି ଗାଡ଼ି ମଝିରେ ନେଇଯିବା ପାଣି ମଝିରେ